ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ନାରୀ ଓ ପୁରୁଷମାନଙ୍କ ପାଇଁ ବଛା ବଛା ଶୁଭ ଅଶୁଭ 10ଟି ଟିପ୍ସ। 1 ନମ୍ବର, ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। 2 ନମ୍ବର, ପଶ୍ଚିମ ଦିଗକୁ ମୁହଁ କରି ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ଶୁଭ ଫଳ ମିଳିଥାଏ। 3 ନମ୍ବର, କୁମ୍ଭାର ହାଣ୍ଡି ଗଢ଼ିବା ଓ ଫଳର ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ। 4 ନମ୍ବର, ରଜ ସଂକ୍ରାନ୍ତି ଦିନ ଆପଣ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ, ଏହା ଏକ ବର୍ଷ ଶୁଭ ଫଳ ପ୍ରଦାନ କରିଥାଏ। 5 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। 6 ନମ୍ବର, ଯାତ୍ରା କରିବା ସମୟରେ ଯଦି ଯାତ୍ରା କରିବା ଲୋକ ଛିଙ୍କି ଦିଏ କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। 7 ନମ୍ବର, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। 8 ନମ୍ବର, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। 9 ନମ୍ବର, ସୁନାକୁ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ। 10 ନମ୍ବର, ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।